ତ ଯେମିତିକି ଆପଣ ଜାଣିଥିବେ ଯେଉଁ IPL ଚାଲିଛି, ତ ପାଖାପାଖି IPLରେ ଅଧାରୁ ଅଧିକ ମ୍ୟାଚ୍ ସରିଗଲାଣି, କିନ୍ତୁ ଆହୁରି ପାଖାପାଖି 70-80% ମ୍ୟାଚ୍ ବାକି ଅଛି। ତ ସେ ମ୍ୟାଚ୍ରୁ ଆପଣ କେମିତି ପଇସା କମେଇବେ ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ କହିବି। ତ ଫଣ୍ଡା ହେଉଛି ଆପ୍ଲିକେସନ୍ ଏମିତି ଯେ ଆପଣ ଦେଖିପାରୁଥିବେ କଲିକତା ମ୍ୟାଚ୍ ଅଛି, ବହୁତ କିଛି ମ୍ୟାଚ୍ ଅଛି, ସବୁ ଏଠି ମ୍ୟାଚ୍ ଚାଲେ। ତ ଆପଣଙ୍କୁ ଯେଉଁ ଯେଉଁମାନେ ଆପ୍ଲିକେସନ୍ ବିଷୟରେ ଜାଣିଛନ୍ତି ସେମାନେ ଟୋଟାଲ ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ଆପ୍ଲିକେସନ୍ ସାଇନ୍ ଅପ୍ କଲା ମାନେ 50 ନେଇକି 100 ଟଙ୍କା ଦେଇଦେବ। ଆଉ ଏଠାରେ ଲିଗ୍ ଚାଲେ, ଲିଗ୍ ମାନେ ଆପଣ ଦେଖିପାରୁଥିବେ ମାତ୍ର 20 ଟଙ୍କା ଏଣ୍ଟ୍ରିରେ ଯିଏ ଜିତିବ, ଯିଏ ନମ୍ବର ୱାନ୍ ରହିବ 2 ଲକ୍ଷ ଟଙ୍କା ଜିତିପାରିବ। ତ ଏମିତି କିଛି ବହୁତ କିଛି ଥାଏ। କଥା ହେଉଛି ଏହା ଯେ ଆପଣଙ୍କୁ ଧରାଯାଉ କଲିକତା ଦିଲ୍ଲୀ ମ୍ୟାଚ୍ ଅଛି, ତାହେଲେ କଲିକତା ଦିଲ୍ଲୀ ମ୍ୟାଚ୍ରୁ ଟୋଟାଲି 22ଟା ପ୍ଲେୟାର୍ ଆପଣଙ୍କୁ 11ଟା ପ୍ଲେୟାର୍ ଆସିକି ଟିମ୍ ବନେଇବା ପାଇଁ ପଡ଼ିବ। ଯଦି ଆପଣଙ୍କର ଟିମ୍ ଭଲ ଖେଳିଲା, ଦେଖିପାରୁଥିବେ ବହୁତ ଏଣ୍ଟ୍ରି ଅଛି, ଛୋଟିଆ ବଡ଼ ସବୁ କିଛି ଏଣ୍ଟ୍ରି ଅଛି। ତ ଯଦି ଆପଣଙ୍କ ଟିମ୍ ବହୁତ ଭଲ ଖେଳିଲା ତାହେଲେ ଆପଣ ସେଠାରୁ ଭଲ ୱିନିଂ ନେଇପାରିବେ, ଯେଉଁଟାକି ଆପଣ ମାଇ ଟିମ୍ରେ ଯାଇକି ଟିମ୍ କ୍ରିଏଟ୍ କରିକି ଆପଣ ଜଏନ୍ ହୋଇପାରିବେ। ତ ମୁଁ କହିବି କେମିତି ଜଏନ୍ କରାଯାଏ, ଆଉ ଆପଣଙ୍କୁ ବାଲାନ୍ସ ମଧ୍ୟ 50 ଟଙ୍କା ନେଇକି 100 ଟଙ୍କା ଭିତରେ ମିଳିଯିବ, ଯେଉଁଟାକି ଆପଣ ଲିଗ୍ରେ ଲଗେଇ ପାରିବେ। 20 ଟଙ୍କା ଲିଗ୍ ହଉ, 30 ଟଙ୍କା ଲିଗ୍ ହଉ, ସବୁ କିଛି ଲିଗ୍ ହଉ। ତ ସବା ଲାଷ୍ଟରେ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ର ମଧ୍ୟ ଯଦି ଆପଣ ଚାହାନ୍ତିନି ହାଲା ପ୍ଲେରୁ ଇନକମ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ମିଳିଯିବ, ଯେଉଁଟାକି ବଲ୍ବ ସ୍ମାସ୍ କ୍ୟାସ୍ ଆପ୍ଲିକେସନ୍ ଇନଷ୍ଟଲ୍ କଲା ମାନେ ଆପଣଙ୍କୁ 15 ଟଙ୍କା ମିଳିଯିବ। ତ ଏ ଆପ୍ଲିକେସନ୍ ଆପଣଙ୍କୁ ସ୍ପିନ୍ କରିକି ପଇସା ଦେବ, ପ୍ଲସ୍ ଆପଣଙ୍କୁ ଏଠି ମଧ୍ୟ ଡ୍ରିମ୍ କ୍ରିକେଟ୍ ଭଳିଆ ମ୍ୟାଚ୍ ଚାଲିଥାଏ, ଯେଉଁଥିରେ ଆମର କ୍ରିକେଟ୍ରେ ପଇସା ଲଗେଇକି ଆପଣ ଜିତିପାରିବେ, ମାନେ ବହୁତ କିଛି ପଇସା, ଯେଉଁଟାକି ଆପଣ ଏଠାରୁ ଡାଇରେକ୍ଟ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ଆପଣ ହାଲା ପ୍ଲେ ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଫାର୍ଷ୍ଟରୁ କହୁଛି, ସେ ଆପ୍ଲିକେସନ୍ ଟିମ୍ ବନାଯାଏ, କେମିତି ଖେଳାଯାଏ, ଆପଣ କେଉଁଠୁ ଭଲ ଟିମ୍ ମିଳିବ, ଆପଣ କେଉଁ ଲିଗ୍ରେ ଲଗେଇଲେ ଜିତିପାରିବେ, ସବୁକିଛି ଡିଟେଲ୍ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ମିଳିବ। ଆଉ ଯଦି ହାଲା ପ୍ଲେ ବିଷୟରେ ଆପଣ ଜାଣିଛନ୍ତି ତାହେଲେ ତଳେ କମେଣ୍ଟ କରନ୍ତୁ ଆପଣ ହାଲା ପ୍ଲେରୁ କେତେ ଜିତିଛନ୍ତି, କାରଣ ବହୁତ ଭାଇ ଅଛନ୍ତି, ବହୁତ ଜଣ ଭାଇମାନେ ଭଲ ଭଲ ୱିନିଂ କରୁଛନ୍ତି, ଭଲ ଭଲ। ତ ଏଠି ଆପଣ ଦେଖିପାରୁଥିବେ କ୍ୟାସ୍ କଣ୍ଟେଷ୍ଟ ଅଛି, ଫାଣ୍ଟାସି କ୍ରିକେଟ୍ ଅଛି, ଆଉ ଆପଣଙ୍କୁ ମଲ୍ଟିପ୍ଲେୟାର୍ କ୍ୟାସ୍ ଅଛି। ତ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଇନଷ୍ଟଲ୍ କରିପାରିବେ। କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ହାଲା ପ୍ଲେ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରୁ ଆପଣ IPLରୁ ଭଲ ପଇସା ଇନକମ୍ କରିପାରିବେ, ଆଉ ୱିଡ୍ର ମଧ୍ୟ କେମିତି କରିବେ, କେଉଁଠିକି ୱିଡ୍ର କରିବେ, ସବୁକିଛି। ଯଦି ଆପଣଙ୍କ ପାଖରେ ହାଲା ପ୍ଲେ ଖେଳିବା ପାଇଁ ଧୈର୍ଯ୍ୟ ନାହିଁ ତାହେଲେ ଆପଣ ସିମ୍ପୁଲ୍ ଏଠି ଆସିକି ଖେଳିପାରିବେ ବଲ୍ବ ସ୍ମାସ୍ ଗେମ୍। ଏଠି କମ୍ପିଟିସନ୍ କମ୍, ଭଲ ପ୍ଲେୟାର୍ ବାଛିପାରିବେ ଫାଣ୍ଟାସି କ୍ରିକେଟ୍ ହଉ କିମ୍ବା ଆପଣ କ୍ୟାସ୍ କଣ୍ଟେଷ୍ଟରେ ପଶି କ୍ରିକେଟ୍ ହଉ କିମ୍ବା ବିଭିନ୍ନ ପ୍ରକାର ଗେମ୍, କ୍ରିକେଟ୍ ହଉ, କାର୍ ରେସିଂ ହଉ, ବାସ୍କେଟବଲ୍ ହଉ, ବଲ୍ ସ୍ମାସ୍ ହଉ, ତ 10 ଟଙ୍କା ଦେଇକି ଏଣ୍ଟ୍ରି କରିବେ, ୱିନର୍ ଅଛନ୍ତି, ୱିନର୍ ହେଲେ ଆପଣ 20 ଟଙ୍କା ପାଇବେ, ସାଙ୍ଗେ ସାଙ୍ଗେ ପଇସା ଏଠି ଡବଲ୍ ହେଇଯିବ। ସବୁ କିଛି ଗେମ୍ ଏଠି ଗେମ୍ ଖେଳିକି ଇନକମ୍ କରିପାରିବେ। ତ ଫାର୍ଷ୍ଟ ଆପ୍ଲିକେସନ୍ର ଲିଙ୍କ୍ କେଉଁଠି ମିଳିବ, ସେକେଣ୍ଡ ଆପ୍ଲିକେସନ୍ର ଲିଙ୍କ୍ କେଉଁଠି ମିଳିବ ମୁଁ ଆପଣଙ୍କୁ କହୁଛି, ତ ଆପଣ ଏଠି ୱିନିଂ କରିପାରିବେ। ତ ଫାର୍ଷ୍ଟ ଆପଣ କେମିତି ଲିଙ୍କ୍ କେଉଁଠି ପାଇବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଭିଡ଼ିଓ ଦେଖୁଥିବେ, ଏଇ ଭିଡ଼ିଓ ଦେଖିବା ସମୟରେ ଫାର୍ଷ୍ଟ ଆପ୍ଲିକେସନ୍ ଲିଙ୍କ୍ କେଉଁଠି ପାଇବେ ଦେଖନ୍ତୁ, ଏଇ ଭିଡ଼ିଓ ଧରା ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଦେଖିବା ସମୟରେ ଆପଣ କ'ଣ କରିବେ, ଟାଇଟେଲ୍କୁ ଟଚ୍ କରିବେ, ଟାଇଟେଲ୍କୁ ଯେତେବେଳେ ଟଚ୍ କରିବେ ଆପଣ ଲେଖାଇ ଦେଖିପାରିବେ ଡାଉନଲୋଡ଼୍ କରନ୍ତୁ, ସଙ୍ଗେ ସଙ୍ଗେ 100 ଟଙ୍କା ପାଆନ୍ତୁ। ଏଇ ଲିଙ୍କ୍ରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣ କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିବି, ପ୍ଲସ୍ ଏଇ ଲିଙ୍କ୍ରେ ଯେତେବେଳେ କ୍ଲିକ୍ କଲାପରେ ଆପଣଙ୍କୁ ରେଫର୍ କୋଡ଼୍ ଯେତେବେଳେ ମାଗିବ, ଯେଉଁଠି ମାଗିବ, ଏଠି ଦେଖିପାରୁଥିବେ $SXTXJ, ତା'ପରେ $5C, ତ ଡଲର୍ ଚିହ୍ନ ଆପଣ କେଉଁଠୁ ପାଇବେ ମୁଁ ଦେଖୁଛୁ, ଡଲର୍ ଛୋଟ ଏସ୍ ଛୋଟ ଏକ୍ସ ବଡ଼ ଟି ବଡ଼ ଏକ୍ସ ଜେ $5C, ତ ଡଲର୍ ଚିହ୍ନ କେମିତି ଟାଇପିଂ କରିବେ ଆପଣ ମୁଁ ଦେଖାଉଛି, ଦେଖନ୍ତୁ ଡଲର୍ ଚିହ୍ନ କେମିତି ଟାଇପିଂ କରାଯାଏ, କିବୋର୍ଡ଼ରେ ସିମ୍ପୁଲ୍ 1 2 3 କ୍ଲିକ୍ କରିଦେବେ, ଆପଣଙ୍କୁ ମିଳୁଥିବ ଡଲର୍ ଚିହ୍ନ ଦେଖିପାରୁଥିବେ, ଏତେ ବଡ଼ ବଡ଼ ପୁରା ଡଲର୍ ଚିହ୍ନ ଅଛି, ତ ଆପଣ ସେ ଡଲର୍ ଚିହ୍ନ ଏମିତି ଆପଣ କରିପାରିବେ। ତ ଏଇଟା ଦେଇକି, କାରଣ ଯଦି ଆପଣ ଦେଉନାହାନ୍ତି ରେଫରାଲ୍ କୋଡ଼୍, ଏଇ ଚିହ୍ନ ଦେଖିପାରୁଥିବେ, ଏଇ ଚିହ୍ନ କେଉଁଠୁ ପାଇଲେ, ଏଇ ଡଲର୍ ଚିହ୍ନ ଯଦି ନ ଦେଉଛନ୍ତି ରେଫରାଲ୍ କୋଡ଼୍ ଫୁଡ଼୍ ଟାଇମ୍ରେ, ତାହେଲେ ଆପଣଙ୍କୁ 50 ଟଙ୍କା ନେଇକି 100 ଟଙ୍କା ସାଇନ୍ ଅପ୍ ବୋନସ୍ ଟୋଟାଲି ମିଳିବେନି, ଯେଉଁଟାକି ଆପଣ ଫ୍ରିରେ ଲଗେଇପାରିବେ, ଏଥିରେ ପାର୍ ରେଫର୍ ମଧ୍ୟ 50 ଟଙ୍କା ମିଳୁଛି। ତ ଦେଖିପାରୁଥିବେ କିବୋର୍ଡ଼ ଚିପିବେ, କିବୋର୍ଡ଼ ଚିପିଲା ପରେ 1 2 3 କ୍ଲିକ୍ କରିଦେବେ, ଡଲର୍ ଚିହ୍ନ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ କେମିତି ସାଇନ୍ ଅପ୍ କରାଯାଏ, ଟିମ୍ କରାଯାଏ, ଆଉ ଆପଣ କେଉଁଠି ଜଏନ୍ ହେଲେ ଭଲ ଟିମ୍ ମିଳିବ, ଆପଣଙ୍କୁ ଟ୍ରିକ୍ସ ସବୁ କିଛି ଏ ଭିଡ଼ିଓରେ ମିଳିଯିବ। ତ ଧୈର୍ଯ୍ୟ ଧରି ଭିଡ଼ିଓକୁ ଦେଖି ଚାଲନ୍ତୁ। ଫାର୍ଷ୍ଟ ଆପଣ କ'ଣ କରିବେ, ଲିଙ୍କ୍ ଅଛି ଆପଣଙ୍କର ଡେସ୍କ୍ରିପ୍ସନ୍ରେ, ଭିଡ଼ିଓ ଟାଇଟେଲ୍କୁ ଟଚ୍ କରନ୍ତୁ, ଲିଙ୍କ୍ ଅଛି, ତ ସେ ଲିଙ୍କ୍ରେ କ୍ଲିକ୍ କରିବେ, ଯେତେବେଳେ ଆପଣ ସେମାନେ ଗୋଟେ ୱେବସାଇଟ୍ ଖୋଲିବ, ୱେବସାଇଟ୍ ଖୋଲିସାରିଲା ପରେ ଆପଣ ସେମାନେ ଲେଖାଇଥିବ ଡାଉନଲୋଡ଼୍ ଆଣ୍ଡ୍ରଏଡ଼୍ ଆପ୍ ହାଲା ପ୍ଲେର ଆପ୍ଲିକେସନ୍ଟା, ତ କ'ଣ କରିବେ ସେଠି ତା'ପରେ କ୍ଲିକ୍ କରିବେ, ମନେ କିନ୍ତୁ ଏଇଟା ପ୍ଲେ ଷ୍ଟୋର୍ରେ ନାହିଁ, କାରଣ ଏଇଟା ପ୍ଲେ ଷ୍ଟୋର୍ ପଲିସିକୁ ସପୋର୍ଟ କରୁନି, ତେଣୁ ପ୍ଲେ ଷ୍ଟୋର୍ ନାହିଁ, ତେଣୁ ଆପଣ ଡାଉନଲୋଡ଼୍ କରିବେ। ତ କମ୍ପ୍ଲିଟଲି ଡାଉନଲୋଡ଼ିଂ ଏମିତି ହେବ, ବେଟର୍ ହେବ ଆପଣ କ୍ରୋମ୍ ବ୍ରାଉଜର୍ରେ ଡାଉନଲୋଡ଼୍ କରିଦିଅନ୍ତୁ, ତ ଡାଉନଲୋଡ଼୍ ହେଇସାରିଲା ପରେ ନହେଲେ ୟୁସି ବ୍ରାଉଜର୍ରେ ଟ୍ରାଏ କରନ୍ତୁ, ଯେଉଁ ବ୍ରାଉଜର୍ ବି ଅଛି। ତ ଡାଉନଲୋଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଆପ୍ଲିକେସନ୍ ଓପନ୍ କରିବେ। ତ ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ତ ଯଦି ପରମିସନ୍ ମାଗୁଛି ଆଲାଉ କରିଦେବେ, ନହେଲେ ସିମ୍ପଲ୍ ଆପଣ ସାମ୍ନାରେ ଲେଖାଇଥିବ ସାଇନ୍ ଅପ୍ କରିବା ପାଇଁ। ତ ଆପଣଙ୍କୁ ଅପ୍ସନ୍ ଥିବ ଫେସବୁକ୍, ଫେସବୁକ୍ ଥ୍ରୋରେ କଦାପି ଲଗ୍ଇନ୍ ହୁଅନ୍ତୁ ନାହିଁ, ଜିମେଲ୍ ଥ୍ରୋରେ ଲଗ୍ଇନ୍ ହୁଅନ୍ତୁ, ଗୁଗୁଲ୍ ସାଇନ୍ ଅପ୍ ୱିଥ୍ ଗୁଗୁଲ୍ ଲେଖାଇଥିବ, ତ ଗୁଗୁଲ୍ରେ କ୍ଲିକ୍ କରି ଆପଣଙ୍କ ମୋବାଇଲ୍ରେ ଯେଉଁ ଗୁଗୁଲ୍ ଆକାଉଣ୍ଟ ଅଛି ସେଇ ଆକାଉଣ୍ଟ ସିଲେକ୍ଟ କରି ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହୋଇସାରିଲା ପରେ ଆପଣ ସାମ୍ନାରେ ଗୋଟେ ୟୁଜର୍ ନେମ୍ ମାଗିବ, ତ ୟୁଜର୍ ନେମ୍ ମନେ ରଖନ୍ତୁ, ଯାହା ବି ଦେଇଦିଅନ୍ତୁ, ଜୟ ଜଗନ୍ନାଥ ଲେଖି ଯାହା ବି ଦେଇଦିଅନ୍ତୁ, ଯେଉଁ ୟୁଜର୍ ନେମ୍ ଆପଣ ଏଥିରେ ଟିମ୍ କ୍ରିଏଟ୍ କରିବେ, ଆପଣଙ୍କ ଟିମ୍ର ନାଁ, ଯେମିତି କୋଲକାତା ନାଇଟ୍ ରାଇଡ଼ର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର୍ କିଙ୍ଗ୍, ଏଇଭଳିଆ ଗୋଟେ ନାଁ ଦେଇଦିଅନ୍ତୁ। ତ ସେକେଣ୍ଡ ଆପଣଙ୍କର
ଫୋନ୍ ନମ୍ବର, ତ ଫୋନ୍ ନମ୍ବର ଦିଅନ୍ତୁ ଆପଣଙ୍କର ନିଜ ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବର ଦେଲେ ଚଳିବ। ଥାର୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଫରାଲ୍ କୋଡ଼, ତ ରେଫରାଲ୍ କୋଡ଼ ସିଓର ପୁଟ୍ କରନ୍ତୁ। ରେଫରାଲ୍ କୋଡ଼ ପୁଟ୍ କଲା ମାନେ ରାଇଟ୍ ସାଇଡ଼୍ରେ ଦେଖାଉଛି ଲିଙ୍କ, ରେଫରାଲ୍ କୋଡ଼ ମୁଁ ଡେସ୍କ୍ରିପ୍ସନ୍ ଲେଖିଦେଇଛି, ତ ଆପଣ ତାକୁ କପି କରିଦିଅନ୍ତୁ କିମ୍ବା ଆପଣଙ୍କ କମେଣ୍ଟ ସେକ୍ସନ୍ରେ ମିଳିଯିବ। ରେଫରାଲ୍ କୋଡ଼ ପୁଟ୍ କଲେ ମାତ୍ର ଆପଣଙ୍କୁ 100 ଟଙ୍କା ମିଳିବ। 100 ଟଙ୍କା ପାଇଁ କୌଣସି ଆପ୍ଲିକେସନ୍ ଦିଅନ୍ତିନି ସାଇନ୍ ଅଫ୍ ବୋନସ୍, ତ ସେ 100 ଟଙ୍କା ଆପଣଙ୍କୁ 100,000 ଟଙ୍କା ପର୍ଯ୍ୟନ୍ତ କନଭର୍ଟ କରିପାରିବ। କେମିତି ଏ ଭିଡ଼ିଓ ଦେଖିଲେ ଜାଣିବେ। ତ ତାପରେ ଆପଣ କ'ଣ କରିବେ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବେ ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କ ଫୋନ୍ ନମ୍ବରକୁ, ତ OTP ଯେତେବେଳେ ଯିବ ସେ OTPକୁ ପୁଟ୍ କରିକି ଭେରିଫାଇ କରିଦେବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍, ରେଜିଷ୍ଟ୍ରେସନ୍ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ ଆପଣଙ୍କୁ 100 ଟଙ୍କା ଉପରେ ରୁପି ଚିହ୍ନ ଥିବ, ସେ ରୁପି ଚିହ୍ନ ଯଦି କ୍ଲିକ୍ କରିବେ ଆପଣଙ୍କୁ 100 ଟଙ୍କା ମିଳିଯିବ। ଏତିକି ପୁରା ଟୋଟାଲ୍ ସାଇନ୍ ଅପ୍ ପ୍ରୋସେସ୍, ଏତିକି ସାଇନ୍ ଅପ୍ ପ୍ରୋସେସ୍ କଲେ ଆପଣଙ୍କୁ 100 ଟଙ୍କା ଦେଇଦେଉଛି ଆପ୍ଲିକେସନ୍। ତ ଫାଷ୍ଟ ଦେଖନ୍ତୁ, ତ ଯେତେବେଳେ ଆପଣ ସାଇନ୍ ଅପ୍ କରିଦେବେ, ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ମିଳିଯିବ 50 ନେଇକି 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଏଇ ରୁପିରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ 50 ମିଳିବ, 50, 60, 100 ଏମିତି ବହୁତ କିଛି ମିଳିଯାଏ। ତ ସେଇଟାକୁ ଆପଣ କେମିତି କରିବେ, ଦେଖନ୍ତୁ କଲିକତା ଦିଲ୍ଲୀ ଅଛି ଆଜି ଖେଳ, ତ କାଲିକି ଅଛି ମୁମ୍ବାଇ ରାଜସ୍ଥାନ, ତ ତାପରେ ବୋଧେ ବେଙ୍ଗଲୋର ପଞ୍ଜାବ ଅଛି, ତ ଏମିତି କିଛି ମ୍ୟାଚ୍ ସବୁ ଅଛି। ତ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ଏଇଠି ସବୁ ଟିମ୍ ଅପଡ଼େଟ୍ ହେବ। ତ ସିମ୍ପଲ୍ କଲିକତା ଦିଲ୍ଲୀ ଉପରେ କ୍ଲିକ୍ କରିବେ, କଲିକତା ଦିଲ୍ଲୀ ଉପରେ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ସବୁ ଲିଗ୍ ଦେଖାଯିବ। ଦେଖି 20 ଟଙ୍କା ଏଣ୍ଟ୍ରି ଫିସ୍ ପେ ଆଉଟ୍ ଅଛି ଆପଣଙ୍କୁ 2,00,000 ଟଙ୍କା। ତ ସିମ୍ପଲ୍ ଯେଉଁମାନେ ପୁରୁଣା ଖେଳ ମାନେ ପୁରୁଣା ବହୁତ ଖେଳୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଟ୍ରିକ୍ସ ହେଉଛି, ଯେଉଁଟାକି ଫିଲ୍ଟର ଉପରେ କ୍ଲିକ୍ କରିବେ, ତାପରେ ଲିଗ୍ ଉପରେ କ୍ଲିକ୍ କରିବେ, ସିଲେକ୍ଟ ଏଣ୍ଟ୍ରି ଫିସ୍ ଦେବେ 1 ରୁ ନେଇକି 50, ସିଲେକ୍ଟ ଲିଗ୍ ସାଇଜ୍ ଦେଇଦେବେ 5 ପ୍ଲେୟାର୍, ତାପରେ ଆପଣ ଡନ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖିପାରୁଥିବେ ମିଳୁଥିବ 24 ଟଙ୍କା ଲଗେଇବେ, 100 ଟଙ୍କା ଜିତିଯିବେ। ତ ଏଇ ଲିଗ୍ରେ ଆପଣ ଜଏନ୍ ହୁଅନ୍ତୁ, କିନ୍ତୁ ଆପଣ ଯଦି ନୂଆ ଖେଳାଳି ତାହେଲେ ନର୍ମାଲ୍ ଲିଗ୍ରେ କ୍ଲିକ୍ କରିକି 20 ଟଙ୍କାରୁ ଷ୍ଟାର୍ଟ କରନ୍ତୁ, 20, 50, 49 ଏମିତି ସବୁ ଷ୍ଟାର୍ଟ କରନ୍ତୁ। 10 ବି ଅଛି, 10 ଟଙ୍କା ଏଣ୍ଟ୍ରି ଫିସ୍ ମାତ୍ର 10 ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କୁ ଫ୍ରିରେ ମିଳିଯାଉଛି 50 ଟଙ୍କା। ରେଫର୍ କଲେ ମଧ୍ୟ ଆପଣଙ୍କୁ ମିଳିଯିବ ପାର୍ ରେଫର୍ରେ 50 ଟଙ୍କା, କିଏ ଆପ୍ଲିକେସନ୍ ଦିଅନ୍ତିନି ତାକୁ ଆପଣ ଦେଖନ୍ତୁ। 10 ଟଙ୍କା ଲିଗ୍ରେ ଯଦି 1 ନମ୍ବର ହେଉଛନ୍ତି 100,000, ମିନିମମ୍ ଆପଣ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏହିସବୁ ରେଙ୍କ୍ ଭିତରେ ରହିଲେ, ତ ଯେତେବେଳେ ଖେଳ ଷ୍ଟାର୍ଟ ହେବ, ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଠିକ 8ଟା ବେଳେ ଖେଳ ଷ୍ଟାର୍ଟ ହେବ, ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ସିଲେକ୍ଟ କରିବେ କଲିକତା ଦିଲ୍ଲୀ। ସେମ୍ ସବୁ IPL ସେମ୍ ପ୍ରୋସିଡ଼ିଅର୍, କେବଳ ଟିମ୍ ଅଲଗା ଅଲଗା ହୁଏ, କାରଣ ଖେଳାଳି ସବୁ ଅଲଗା ଅଲଗା। ଆଜି ଅଛି କଲିକତା ଦିଲ୍ଲୀ, କାଲି ମୁଁ କହିଦେଉଛି, ଭାବୁଛି ବୋଧେ ମୁମ୍ବାଇ ରାଜସ୍ଥାନ ଅଛି, ତାପରେ ପଞ୍ଜାବ ବେଙ୍ଗଲୋର ଅଛି। କଲିକତା ଦିଲ୍ଲୀ ଉପରେ କ୍ଲିକ୍ କଲେ, କ୍ଲିକ୍ କରିଦେବେ ସେତେବେଳେ, ତ ଆପଣଙ୍କୁ ମାଇ ଟିମ୍ ଦେଖାହବ, ତ ସିମ୍ପଲ୍ ମାଇ ଟିମ୍ ଉପରେ କ୍ଲିକ୍ କରିବେ। ମାଇ ଟିମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ତାପରେ ଆପଣ କ'ଣ କରିବେ, ସିଲେକ୍ଟ କରିଦେବେ ଖେଳାଳି, ତ କ୍ରିସ୍ଲିନ୍ ନେଇନେବେ, ତାପରେ ଶିଖର ଧୱନ ନେଇନେବେ, କ୍ରିସ୍ଲିନ୍କୁ ନ ନେଇକି ଯିଏ ଚାହାନ୍ତି ରବିନ ଥାପାକୁ ନେଇପାରିବେ, ନୀତିଶ ରାଣାକୁ ନେଇନେବେ, ପୃଥିବୀ ଶୋକୁ ନେଇନେବେ, ତାପରେ ଆସିବେ ବୋଲର ସେକ୍ସନ୍କୁ, ତ ମ୍ୟାକ୍ସିମମ୍ 5ଟା ବ୍ୟାଟ୍ସମ୍ୟାନ୍, ମ୍ୟାକ୍ସିମମ୍ 5ଟା ବୋଲର, ଟୋଟାଲି ଆପଣଙ୍କୁ 11ଟା ପ୍ଲେୟାର୍ ସିଲେକ୍ଟ କରିବାର ଅଛି 2ଟା ଟିମ୍ ଭିତରୁ। ତାପରେ ଆପଣ ବୋଲର ସିଲେକ୍ଟ କରିଦେଲେ, ଧରାଯାଉ ରାବାଡ଼ା, ହାଣ୍ଡ୍ରି ଗନ୍ରେଡ଼ି, ତାପରେ ଚାୱଲା, ତାପରେ ଆଉ ଗୋଟେ ସିଲେକ୍ଟ କରିଦେଲେ ଧରାଯାଉ କାହାରିକି ବି ନହେଲେ ବୋଲର 3ଟା ରଖନ୍ତୁ, ଅଲରାଉଣ୍ଡର୍କୁ ପଳେଇ ଆସନ୍ତୁ, ରସେଲ, ନାରିନ, କ୍ରିସ୍ ମରିସ୍ ଯଦି ଖେଳିଲେ ଭଲ, ନହେଲେ ଅକ୍ଷର ପଟେଲକୁ ସିଲେକ୍ଟ କରିଦିଅନ୍ତୁ। ୱିକେଟ୍ କିପର ବେଷ୍ଟ ହେବ ରିଷଭ ପନ୍ଥ, ତ ଦେଖିପାରୁଥିବେ 11ଟା ପ୍ଲେୟାର୍ ହେଇଗଲା। ତ ପ୍ରିଭ୍ୟୁ ଦେଖିବା ପାଇଁ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ପ୍ରିଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ ଦେଖିପାରିଲେ ଆପଣ ମୋ ପ୍ଲେୟାର କିଛି ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ମୋ ପ୍ଲେୟାର, ତାକୁ ସିଲେକ୍ଟ କରିବେ। ମନେ ରଖନ୍ତୁ ଯଦି ଚାହାନ୍ତି ବ୍ୟାଟ୍ସମ୍ୟାନରୁ ରବିନ ଉଥାପାକୁ ଉଠେଇକି କ୍ରିସ୍ଲିନ୍କୁ ନେଇପାରିବେ, କିମ୍ବା ବୋଲରରୁ ଆପଣ ହେନ୍ରି ଗନେରୀକୁ ଉଠେଇକି ଆପଣ ଚାହିଁଲେ ଗୋଟେ ସ୍ପିନର ସନ୍ଦୀପ ଲାମିଞ୍ଚେକୁ ନେଇପାରିବେ। ତାପରେ ଆପଣ କ'ଣ କରିବେ, ସେଭ୍ରେ କ୍ଲିକ୍ କରିବେ, ସେଭ୍ରେ ଯେତେବେଳେ କ୍ଲିକ୍ କରିବେ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ବାଛିବା ପାଇଁ ପଡ଼ିବ ଆପଣଙ୍କ ଟିମ୍। ଦେଖନ୍ତୁ ମୁଁ 2ଟା ଟିମ୍ରୁ 11ଟା ପ୍ଲେୟାର୍ ମୋ ସିଲେକ୍ଟ ଅନୁସାରେ ନେଇଛି, ଯଦି ଏଇ 11ଟା ପ୍ଲେୟାର୍ ଭଲ ଖେଳିଲେ ପିଚ୍ ଉପରେ ଆପଣଙ୍କୁ ପଏଣ୍ଟ ମିଳିବ, ଯେଉଁଟାକି କମ୍ପିଟିସନ୍ ଚାଲିବ, କମ୍ପିଟିସନ୍ ଚାଲିଲେ ଆପଣଙ୍କର ପଏଣ୍ଟ ଯଦି ହାଏଷ୍ଟ ହେଲା ତାହେଲେ ଆପଣ ୱିନ୍ କରିବେ। ତ କେମିତି ପଏଣ୍ଟ ହୁଏ ମୁଁ ଦେଖେଇଦେବି, ତ ଯେତେବେଳେ ମୁଁ କ୍ୟାପ୍ଟେନ୍ କରିଦେଲି ନୀତିଶ ରାଣାକୁ କିମ୍ବା ଆନ୍ଦ୍ର ରୋସେଲ ନହେଲେ ସୁନୀଲ ନାରିନ୍କୁ, ସୁନୀଲ ନାରିନ୍ ଓପନିଂ ବ୍ୟାଟିଂ କରିବ ପ୍ଲସ 4 ଓଭର୍ ମଧ୍ୟ ବୋଲିଂ ଫିଙ୍ଗିବ। ତ ଟିମ୍ ହେଇସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ, 20 ଟଙ୍କା ଆସି ଦେଖିପାରୁଥିବେ, 20 ଟଙ୍କା ଆପଣ ଜଏନ୍ରେ କ୍ଲିକ୍ କରିବେ, ସିଲେକ୍ଟ ଟିମ୍ ଟୁ ଜଏନ୍ରେ କ୍ଲିକ୍ କରିବେ, ତାପରେ ଆପଣ ଜଏନ୍ରେ କ୍ଲିକ୍ କରିବେ, କନଫର୍ମ ହେବେ, ଆପଣଙ୍କ ହାତରୁ ପଇସା ଟଙ୍କାଟେ ଯିବନି, ଆପଣଙ୍କ ବୋନସ୍ ପଇସା କଟିଯିବ। ଦେଖନ୍ତୁ କେମିତି ଖେଳାଯାଏ, ତ ଏଇଟା ମୋତେ ନୂଆ ଆକାଉଣ୍ଟଟା, ତ ମୁଁ ବ୍ୟାକ୍ କରିଦେଉଛି, ଦେଖିପାରୁଥିବେ ମୁଁ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ କହିବି, ବ୍ୟସ୍ତବାନ ନାହିଁ, ଟୋଟାଲି ଭିଡ଼ିଓ ସହ ଦେଖି ରଖନ୍ତୁ। ତ ଦେଖିପାରୁଥିବେ ମାଇ ମ୍ୟାଚ୍, ଏଇଟା ହେଉଛି ଅପକମିଂ ଦେଖେଇବ, ଲାଇଭ୍ ହେଲେ ଲାଇଭ୍ରେ ଦେଖେଇବ, ଏଠି ଲାଇଭ୍ ହେଇନି। କମ୍ପ୍ଲିଟେଡ଼୍ ଦେଖିପାରୁଥିବେ ମୁଁ 20 ଟଙ୍କା ଗୋଟେ ଜିତିଥିଲି, ଦେଖିପାରୁଥିବେ ଦିଲ୍ଲୀ ହାଇଦ୍ରାବାଦରେ 120 ଟଙ୍କା ଜିତିଥିଲି, ଯେଉଁଟାକି ଗୋଟେ 120 ଟଙ୍କା ଲିଗ୍ରେ ଜଏନ୍ ହେଇଥିଲି, ମ୍ୟାଚ୍ କ୍ୟାନ୍ସଲ୍ ହେଇଗଲା ଅବଶ୍ୟ, କିନ୍ତୁ କାରଣ ସେ ଲିଗ୍ରେ କେହି ଫୁଲ୍ ହେଲେ ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମିନିଟ୍,
ମୁମ୍ବାଇ ଆଉ ଦିଲ୍ଲୀରେ ଲଗେଇଥିଲି ମୁଁ 49 ଟଙ୍କା, ମାତ୍ର ଜିତିଲି 20 ଟଙ୍କା, କାରଣ ଏଥିରେ ସବୁକିଛି ଭୁଲ ମୋର ପ୍ରେଡିକ୍ସନ୍ ହେଇଥିଲା। ତ ଯିଏ ସୁଜିତ କୁମାର ବେହେରା ଦ୍ୱାରା ଯେଉଁ ଗୋଟେ ଟିମ୍ ଥିଲା, ଯିଏ ଜିତିଲେ 1,00,000 ନା 2,00,000 ଟଙ୍କା, ମୁଁ ଦେଖେଇଦେବି କେତେ ଟଙ୍କା ଜିତିଛନ୍ତି, ତ 912 ପଏଣ୍ଟ। ତ ସିଏ ସିଲେକ୍ଟ କରିଲେ ଦେଖିପାରୁଥିବେ ରାହୁଲ, ଗେଲ, ସୂର୍ଯ୍ୟକୁମାର ଯାଦବ, କିରଣ ପୋଲାର୍ଡ, ଯେଉଁମାନେ ଭଲ ଭଲ ଖେଳିଲେ ସେମାନଙ୍କୁ ସିଲେକ୍ଟ କଲେ। ଯିଏ କ୍ୟାପଟେନ୍ ଖେଳିଲେ କ୍ୟାପଟେନ୍କୁ 2 ପଏଣ୍ଟ। ଯିଏ ସେକେଣ୍ଡ ହେଲା ବି ବହଦୁର, ତ ସିଏ ମଧ୍ୟ ଏମିତି ଟିମ୍ କରିଥିଲା। ତ ଲିଡର୍ ବୋର୍ଡ଼ରେ ଯଦି କ୍ଲିକ୍ କରିବେ ଦେଖିପାରୁଥିବେ ଜିତିଛି ସିଏ 42,500, କାରଣ 912 ପଏଣ୍ଟ ପାଇକି ସମସ୍ତେ ପ୍ରାୟ ସମେଇଲେ 42,500। 49 ଟଙ୍କା ଲଗେଇକି 42,000 ଟଙ୍କା ନେଇକି ପଳେଇଗଲେ। ତ ମୁଁ ଦେଖନ୍ତୁ ମୋ ଟିମ୍ କେମିତି କରିଥିଲି, ତ ଧରାଯାଉ ମୁଁ କେଏଲ୍ ରାହୁଲକୁ ନେଇନଥିଲି। ତ ଏମିତି କରିକି ଆପଣ ଟିମ୍ ଲଗେଇକି ପଇସା ଜିତିପାରିବେ IPL। ତ ୱିଡ୍ର କରିବା ପାଇଁ ଆପଣଙ୍କୁ ସିମ୍ପଲ୍, ଆପଣ ୱିଡ୍ର ଅପ୍ସନ୍କୁ ଯିବେ। ୱିଡ୍ର କରିବା ପାଇଁ ଆପଣଙ୍କୁ ପେଡ଼ିଏମ୍ ପେମେଣ୍ଟ ବ୍ୟାଙ୍କ ଦେବା ପାଇଁ ପଡ଼ିବ, ଆଉ ପାନ୍ କାର୍ଡ଼ ଦେବା ପାଇଁ ପଡ଼ିବ, ସବୁକିଛି ଦେବା ପାଇଁ ପଡ଼ିବ। ଯଦି ପାନ୍ କାର୍ଡ଼ ଫାନ୍ କାର୍ଡ଼ ନାହିଁ ଆପଣଙ୍କର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନାହିଁ, ତାହେଲେ ଆପଣ କ'ଣ କରିବେ ଶୁଣନ୍ତୁ। ଫାଷ୍ଟ ମୁଁ କହିଦେଉଛି, ମୋ ଟେଲିଗ୍ରାମ୍ ଗ୍ରୁପ୍ ଗୋଟେ ଅଛି, ଟେଲିଗ୍ରାମ୍ ଗ୍ରୁପ୍, ତ ଯେଉଁଟାକି ଲେଖା ହେଇଥିବ ଦେଖୁଥିବ, ଟେଲିଗ୍ରାମ୍ ଆପ୍ଲିକେସନ୍ ଯଦି ଅଛି ତାହେଲେ ସର୍ଚ୍ଚ କରନ୍ତୁ ଟେକ୍ନିକାଲ୍ ଓଡ଼ିଆ, ତା'ପରେ ଆପଣ ଏଠି ଜଏନ୍ ହେଇପାରିବେ। ମୁଁ ସବୁବେଳେ ଟିମ୍ ବନେଇକି ଦିଏ, କାଲି ଗୋଟେ ମସ୍ତ ଟିମ୍ ବନେଇକି ଦେଇଥିଲି, ହେଡ଼୍ ଟୁ ହେଡ଼୍ ପାଇଁ ସବୁକିଛି ପାଇଁ। ତ ଯଦି ଆପଣ ଚାହାନ୍ତି ହାଲାପ୍ଲେ ନ ଖେଳିବା ପାଇଁ, ଯେ ହାଲାପ୍ଲେରେ ଆପଣ ପାନ୍ କାର୍ଡ଼ ଦରକାର, ବହୁତ ଜିନିଷ ଡୁଛି, ତାହେଲେ ଆପଣ ଗୋଟେ, ଯେମିତି ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି, ଆପଣଙ୍କୁ ବଲ୍ ସ୍ମାସ୍ କେସ୍ର ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣ ଏଥିରେ ଆପଣ ବହୁତ ବଢ଼ିଆ ଖେଳିପାରିବେ। ଏଥିରେ ଆପଣଙ୍କୁ ଡାଇରେକ୍ଟ ୱିଡ୍ର ହେବ ପେଟିଏମ୍କୁ, ଏଥିରେ ସାଇନ୍ ଅପ୍ କଲେ ଆପଣଙ୍କୁ ମିଳିଯିବ 20 ଟଙ୍କା, ଆଉ ଆପଣଙ୍କୁ ଲାଇଭ୍ ମଧ୍ୟ ମିଳିଯିବ। ଏଠି ମଧ୍ୟ ଫାଣ୍ଟାସି କ୍ରିକେଟ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ 15ରୁ 20 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଯିବ, ଯେଉଁଟାକି ଆପଣ ଏଠି ଲଗେଇ ପାରିବେ। ଏଠି ପଏଣ୍ଟରେ କିଛି ଅସୁବିଧା ନାହିଁ, କାରଣ ହାଲା ପ୍ଲେୟର୍ ପଏଣ୍ଟ ହୁଏ, କିଏ ପ୍ଲେୟାର୍ 9.5 ପଏଣ୍ଟ 10 ପଏଣ୍ଟ, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼େ ଭଲ ଭଲ ପଏଣ୍ଟ, କିନ୍ତୁ ଏଠି ଆପଣଙ୍କୁ ପଏଣ୍ଟ ଦେଖିବା ନାହିଁ। ଏଠି ଆପଣଙ୍କୁ କେବଳ ଟିମ୍ କ୍ରିଏଟ୍ କରିବାର ଅଛି, କଲିକତା ଆଉ ଡେକାନ୍ ଚାର୍ଜର୍ସ। ଡେକାନ୍ ଚାର୍ଜର୍ସ ଉପରେ କ୍ଲିକ୍ କଲେ ଏଣ୍ଟ୍ରି ଫିସ୍ ଅଛି 11 ଟଙ୍କା, 25 ଟଙ୍କା, ଏମିତି ସବୁ କିଛି ଅଛି, 50 ଟଙ୍କା ମଧ୍ୟ ଅଛି। ସିମ୍ପଲ୍ ଆପଣ କ'ଣ କରିବେ, ଟିମ୍ କ୍ରିଏଟ୍ କରିବେ, ଏଣ୍ଟ୍ରି ଫିସ୍ ଉପରେ କ୍ଲିକ୍ କଲେ ସବୁ କିଛି, ବ୍ୟାଟ୍ସମ୍ୟାନ୍ 5ଟା ନେଇପାରିବେ, ଅଲରାଉଣ୍ଡର 5ଟା ନେଇକି ନେକ୍ସଟ କ୍ଲିକ୍ କରିକି ଟିମ୍ ଜଏନ୍ କରିପାରିବେ। ଯଦି ଆପଣ ଚାହାନ୍ତି ଏଥିରୁ ଆଉ ଅଧିକା ପଇସା କମେଇବା ପାଇଁ, ତାହେଲେ ଆପଣଙ୍କୁ ଆଉ ଗୋଟେ ଅପ୍ସନ୍ ମିଳିଯିବ, ଯେଉଁଟାକି କ୍ୟାସ୍ କଣ୍ଟେଷ୍ଟରେ କ୍ଲିକ୍ କରିକି ଆପଣ ଏଠି ଜିତିପାରିବେ ବହୁତ କିଛି। କ୍ରିକେଟ୍ ଗେମ୍ ଖେଳିବେ ବହୁତ କିଛି, ଧର ଯେଉଁ 2ଟା ଲାଇଭ୍ ଅଛି, 2ଟା ଲାଇଭ୍ ଉପରେ କ୍ଲିକ୍ କଲି, ସିମ୍ପଲ୍ ଆପଣଙ୍କୁ କ୍ରିକେଟ୍ ଖେଳିବା ପାଇଁ ପଡ଼ିବ। ଯଦି ହାଏଷ୍ଟ ସ୍କୋର୍ କଲେ ଆପଣ ଏଠି ଦେଖନ୍ତୁ, ଯଦି ହାଏଷ୍ଟ ସ୍କୋର୍ କଲେ ତାହେଲେ ଆପଣ ଏଠୁ ପଇସା ନେଇକି ଜିତିପାରିବେ। ଦେଖନ୍ତୁ, ଯିଏ ନମ୍ବର 1 ହେବ 5 ଟଙ୍କା ଜିତିବ, ଯିଏ ନମ୍ବର 2 ହେବ 3 ଟଙ୍କା ଜିତିବ, ସବୁବେଳେ ଗେମ୍ ଖେଳିକି ମଧ୍ୟ ଏଠି ପଇସା ଜିତିପାରିବେ। ତ ଆପଣଙ୍କୁ 60ଟା ବଲ୍ ମିଳିବ, 60ଟା ବଲ୍ ଭିତରେ 3ଥର ଚାନ୍ସ ମିଳିବ, 3ଥର ଆଉଟ୍ ହୋଇପାରିବେ, ଆଉ ଏଠି ଖେଳିକି ଆପଣ ପଇସା ଡବଲ୍ କରିପାରିବେ। ତ ଇଏ ରହିଲା 2ଟା ଆପ୍ଲିକେସନ୍, ସବୁକିଛି ଆପ୍ଲିକେସନ୍ ମୁଁ ଦେଇଛି ଲିଙ୍କ୍, ତ ଆପଣ ନିଜେ ଯାଇକି ଖେଳିଦିଅନ୍ତୁ। ଯିଏ ନମ୍ବର 1 ହେବ 3 ଟଙ୍କା ପାଇବ, ଯିଏ ନମ୍ବର 2 ହେବ 2 ଟଙ୍କା ପାଇବ। ଫ୍ରି ଲିଗ୍ ଅଛି, ଯଦି ଆପଣ ଚାହାନ୍ତି 10 ଟଙ୍କା ଏଣ୍ଟ୍ରି କରିବା ପାଇଁ ଦେଖିପାରିବେ, 10 ଟଙ୍କିଆ, 10 ଟଙ୍କା ଲଗେଇ ଖେଳିପାରିବେ, ରେଙ୍କ 1 ହେବ 20, ରେଙ୍କ 2 5 ଟଙ୍କା। ତ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ସେକେଣ୍ଡ ଲିଙ୍କ୍ରେ ମିଳିଯିବ। ତ ଲିଙ୍କ୍ ସବୁ ଆପଣଙ୍କୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ମିଳିଯିବ, ଯଦି ଭିଡ଼ିଓ ହେଇଛି ଲାଇକ୍ କରିଦେବେ, ସେୟାର୍ କରିଦେବେ, ହାଲା ପ୍ଲେ ଆପ୍ଲିକେସନ୍ ଡାଉନଲୋଡ଼୍ ଯଦି ନ କରିଛ ତାହେଲେ ଡାଉନଲୋଡ଼୍ କରିକି ଖେଳିବା ଷ୍ଟାର୍ଟ କରିଦିଅ, ପୁରା ପୁରା IPL ମଜା ଆସିବ। ତ ରହୁଛି, ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ହାଲା ପ୍ଲେ ପସନ୍ଦ ନୁହଁ, ସେକେଣ୍ଡ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ବଲ୍ ସ୍ମାସ୍ କେସ୍। ତ ଯଦି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦିଅ, ତଳେ କମେଣ୍ଟ କରିଦିଅ କେତେ ଟଙ୍କା କେତେ ଜଣ ହାଲା ପ୍ଲେରୁ ଜିତିଛ। ତ ରହୁଛି, ଜୟ ଜଗନ୍ନାଥ।